ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଆମେ ପୂର୍ବ ଭିଡ଼ିଓରେ ଏକ ତ୍ରିକୋଣେ ବିଷୟରେ ଅଧ୍ୟୟନ କରିଥିଲେ ଆଜି ଆମେ ଏହି ଭିଡ଼ିଓରେ ଅନ୍ୟ ଦୁଇଟି ତ୍ରିକୋଣମିତୀୟ ଅଭେଦ ବିଷୟରେ ଅଧ୍ୟୟନ କରିବାକଣୀ ତ୍ରିଭୁଜ ଏଲ୍ଏମ୍ଏନ୍ରେ ପିଥାଗରଙ୍କ ଉପପାଦ୍ୟ ସାହାଯ୍ୟରେ ଉତ୍ପନ୍ନ ସମୀକରଣ ଏକର ପ୍ରତ୍ୟେକ ପଦକୁ ଏଲ୍ଏନ୍ର ବର୍ଗକୁ ଭାଗ କରିଥିଲେ ଯେଉଁଥିରେ ଆମେ ଏକ ତ୍ରିକୋଣମିତୀୟ ଅଭେଦ ପାଇଥିଲେ ଯଦି ଆମେ ସମୀକରଣ ଏକରେ ଏଲ୍ଏମ୍ର ବର୍ଗ ସ୍ଥାନରେ ଏଲ୍ଏମ୍ର ବର୍ଗକୁ ଭାଗ କରିବା ତେବେ କ'ଣ ହେବ ଚାଲ ଦେଖିବା ସମୀକରଣ ଏକର ଉଭୟ ପାର୍ଶ୍ୱକୁ ଏଲ୍ଏମ୍ର ବର୍ଗରେ ଭାଗ କଲେ ନିମ୍ନ ସମୀକରଣ ପ୍ରାପ୍ତ ହୋଇଥାଏ ଯେଉଁଠାରେ ଆମେ ଥିଟାର ସୂତ୍ର ତ୍ରିକୋଣମିତୀୟ ଅନୁପାତ ଟ୍ୟାନ୍ ଥିଟା ସମାନ ଏମ୍ଏନ୍ଭିଭକ୍ତ ଏଲ୍ଏମ୍ ତଥା ସେକ୍ଥିଟା ସମାନ ଏଲ୍ଏନ୍ ବିଭକ୍ତ ଏଲ୍ଏମ୍ ପ୍ରୟୋଗ କରିବା ଯେଉଁଥିରୁ ଆମକୁ ଏକଯୁକ୍ତ ଟ୍ୟାନ୍ ଥିଟାର ବର୍ଗ ସମାନ ସେକ୍ଥିଟାର ବର୍ଗ ମିଳେ ଯାହାକି ଏକ ତ୍ରିକୋଣମିତୀୟ ଅଭେଦ ଯେଉଁଠାରେ ଥିଟାର ମୂଲ୍ୟ ଶୂନ୍ୟ ଡିଗ୍ରୀରୁ ବଡ଼ ବା ସମାନ ତଥା ନବେ ଡିଗ୍ରୀରୁ କମ୍ ବା ତା ସହିତ ସମାନ ହୋଇଥାଏ ଏହିପରି ଭାବରେ ଯଦି ସମକୋଣୀ ତ୍ରିଭୁଜରୁ ଉତ୍ପନ୍ନ ସମୀକରଣ ଏକରେ ଏମ୍ଏନ୍ର ବର୍ଗକୁ ଭାଗ କରିବା ତେବେ ଆମକୁ ତ୍ରିକୋଣମିତୀୟ ଅନୁପାତ ସାହାଯ୍ୟରେ ଏଲ୍ଏମ୍ ବିଭକ୍ତ ଏମ୍ଏନ୍ ସମାନ କଡ଼୍ ଥିଟା ତଥା ଏଲ୍ଏନ୍ ବିଭକ୍ତ ଏମ୍ଏନ୍ ସମାନ କୋସେକ୍ ଥିଟା ବାହାରିଥାଏ ଯେଉଁଥିରୁ ଆମକୁ ଉପରୋକ୍ତ ସମୀକରଣ ମୂଲ୍ୟ ଏକ ଯୁକ୍ତ କଡ଼୍ ଥିଟାର ବର୍ଗ ସମାନ କଷେକ୍ ଥିଟାର ବର୍ଗ ପ୍ରାପ୍ତ ହୋଇଥାଏ ଯାହାକି ଏକ ତ୍ରିକୋଣମିତୀୟ ଅଭେଦ ହୋଇଥାଏ ଯେଉଁଠାରେ ଥିଟାର ମୂଲ୍ୟ ଶୂନ ଡିଗ୍ରୀଠାରୁ ବଡ଼ ତଥା ନବେ ଡିଗ୍ରୀଠାରୁ କମ୍ ବା ତା ସହିତ ସମାନ ହୋଇଥାଏ ଏହି ତିନୋଟି ଅଭେଦର ପ୍ରୟୋଗ କରି ଆମେ ପ୍ରତ୍ୟେକ ତ୍ରିକୋଣମିତୀୟ ଅନୁପାତକୁ ଅନ୍ୟ ତ୍ରିକୋଣମିତ୍ତି ଅନୁପାତର ପଦରେ ପ୍ରକାଶ କରିପାରିବା ଚାଲ ଏହାକୁ ଏକ ଉଦାହରଣ ଦ୍ୱାରା ବୁଝିବା ତୁମେ ନିମ୍ନଲିଖିତ ଅଭେଦକୁ ପ୍ରମାଣ କରିପାରିବ କି ଚାଲ ଦେଖିବା ସର୍ବପ୍ରଥମେ ଆମେ ଏହାର ବାମପାର୍ଶ୍ୱ ଉପରେ ଆଲୋଚନା କରିବା ଯେଉଁଠାରେ ଆମେ ଏହାର ସର୍ବନିମ୍ନ ସମାପବର୍ତ୍ତକ ନେବା ଏବଂ ଏହାକୁ ସମାଧାନ କରିବା ଯେଉଁଥିରୁ ଆମକୁ ଦୁଇ ବିଭକ୍ତ ଏକ ବିୟୋଗ ସାଇନ୍ ଥିଟାର ବର୍ଗ ମିଳିଥାଏ ଆମେ ଜାଣିଛେ ଯେ ସାଇନ୍ ଥିଟାର ବର୍ଗ ଯୁକ୍ତ କ ଥିଟାର ବର୍ଗ ସମାନ ଏକ ହୋଇଥାଏ ଯାହା ସହାୟତାରେ ଆମେ ଏକ ବିଯୁକ୍ତ ସାଇନ୍ ଥିଟାର ବର୍ଗ ସ୍ଥାନରେ କ ଥିଟାର ବର୍ଗ ସ୍ଥାପନ କରିଥାଉ ତମେ କ'ଣ ଏହି ମିଳିଥିବା ମୂଲ୍ୟକୁ ସେକ୍ଥିଟା ଉପରେ ପରିବର୍ତ୍ତନ କରିପାରିବ সা আমি জাছে যে সেক সেখার মূল্য একে বিভক্ত কঠা সহ সমান হয়ে থাকে তেম উপরোক্ত সমীকরণের এক বিভক্ত কটার বর্গস্থানের সেক থিটার বর্গ স্থাপন করা যা কি দিয়া যাই অভেদর বামপার্শ্ব সহ সমান হয়ে থাকে এইপরি ভাবে আমি প্রমাণ কলে আজ আমি এই ভিডিওরে ଦୁଇ ତ୍ରିକୋଣମିତୀୟ ଅଭେଦ ବିଷୟରେ ଅଧ୍ୟୟନ କଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ଆକର୍ଷଣୀୟ ଉଦାହରଣ ଦେଖିବା